ଆଉ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଶକ୍ତି ଡିଜର ଓନର ମାନେ ଶକ୍ତି ଡିଜ ଓନର ତ ସୁଜିତ ଭାଇ ତାଙ୍କ ପୁଅ ଏବେ ଯେଉଁ ମାର୍କେଟକୁ ଆସିଛି ତାକୁ ମୁଁ ଭିଡ଼ିଓ ମାଧ୍ୟମରେ ଓପନ ଚ୍ୟାଲେଞ୍ଜ କରୁଛି। କମ୍ପିଟିସନ କରିବୁ, ସାମ୍ନାସାମ୍ନି କଥାବାର୍ତ୍ତା ହେବ, ଲକ୍ଷେ ଟଙ୍କା ଥୁ, ମୁଁ ଲକ୍ଷେ ଟଙ୍କା ଥୋଇବି, ପାଞ୍ଚ ଜଣ ଜଜ୍ ବସିବେ, ଦମ କାହାର ଜଣାପଡ଼ିବ। କୋଡ଼ିଏ ଲକ୍ଷ ଟଙ୍କା ଅଛି, ଆମର ବି ଲକ୍ଷେ ଟଙ୍କା ଅଛି, ମୁଁ ତମ ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁଛି। ଆବେ ଖଣ୍ଡାୟତ ଟଙ୍କା ମାରିଲେ ମାରିବି, ମରିଲେ ମରିବି, ଆଉ ଲକ୍ଷେ ଟଙ୍କା ଫିଙ୍ଗି ଆମକୁ ଏତେ ଗର୍ବ ଭାଇ।